କାଠୁ ତାଙ୍କ ଗୁରୁଙ୍କୁ ଠାରୁ ଗୁରୁଙ୍କୁ ଚରଣର ମଧ୍ୟ ଲାଗିଛି ଯେ କହିଲା ତ ଗୁରୁଙ୍କୁ ମୁଁ ଜାଣିବା କେମିତି ବିଦ୍ୟା ଶିଖିତ ବୋଲେ ହଁ ଆପଣଙ୍କର ଫଟୋ ରଖିଛି କିଛି ତାହେଲେ ହବନି ତାହେଲେ ହବ ନାହିଁ ଯଥାର୍ଥ ଏଇଠି ତାକୁ କହିଲେ ତୁମେ ଗୁରୁ ଦକ୍ଷିଣା ଦିଅ ଗାଉ ଶିଖୁଛ ମୋତେ ଦକ୍ଷିଣା ଦବ କଣ ଦକ୍ଷିଣା ଦବ ବୋଲେ ଆପଣ କଣ ଋଣ ଚାଲିବି ତୁମର ଯୋଉ ବୁଢ଼ା ମୁଁ ଚାଲିଦିଅ ସମ୍ମାନ କରିବନି ଥର ମାରିପାରିବ ଏମିତି ଅଯୋଗ୍ୟ ବ୍ୟକ୍ତିକୁ ଶିକ୍ଷା ଦେବାଟା ଯୋଗ୍ୟତା ଅଯୋଗ୍ୟ ବ୍ୟକ୍ତିକୁ ଯୋଉ ପ୍ରକାର ଶିକ୍ଷା ଦରକାର ସେଇ ପ୍ରକାର ଶିକ୍ଷା ଦେବାକୁ ହବ ତା ନ ଦେଖି ଅନଧିକାର ଚର୍ଚ୍ଚା କରିବାକୁ ଦେଲେ ଶେଷରେ ତିଆରି ପରୋପକାରଙ୍କ ଯୋଗୁଁ ତିଆରି ଓହୋ ଏ ସାମ ପରମ ଜୀବମାନଙ୍କୁ ଦେଖୁଛ ବୃକ୍ଷ ମାନେ ବଳରାମ କହୁଛନ୍ତି କୃଷ୍ଣ ଓହୋ ଏ ସାମ ପରମ ଜନ୍ମ ସର୍ବ ପ୍ରାଣ୍ୟୋପ ଜୀବନ ସୁଜନ ସେବ ଦେଶା ଭାଇ ବିମୁଖା ଯାଆନ୍ତି ନାଥ ସୁଜନ ନିକଟକୁ ଯାଇ ଲୋକେ ଯେମିତି ବିମୁଖ ନ ହୁଅନ୍ତି ସେହିପରି ସାଧୁ ନିକଟକୁ ଯାଇ ଯାଇ ବିମୁଖ ହୋଇଯାଉଛନ୍ତି ଦେବ ସେ କେବଳ ଉପକାର କରିବାକୁ ରହିଛି ସେଠି ଗଛ ସବୁ ନିଅ ଏ ହାତଟା କାଟିଦେଲା ଏ ହାତଟା କାଟିବ କାଟ ଏ ଡାଳ କାଟିଲ ଏ ଡାଳ କାଟିବ କାଟ ଜନ୍ମ ନାହିଁ ରାଧ ନୁହେଁ ଯେତେବେଳେ ଯାହା ଇଚ୍ଛା ସେତେବେଳେ ଗଛ କାଟିବ ରକ୍ଷା କରିବାକୁ ଥାଏ ନା ପର ଉପକାର ଲାଗି ଠିଆ ହେଇଛି ଲୋକଙ୍କୁ ଛାୟା ଦେବ ଲୋକଙ୍କୁ ପତ୍ର ଦେବ ଫୁଲ ଦେବ ଫଳ ଦେବ ଏବଂ ଯାହା କିଛି ବୃକ୍ଷର ଫଳ ଫୁଲ ପତ୍ର ଖାଇ ଜୀବ ରାଶି ଯେଉଁ ପ୍ରାଣୀମାନେ ଦେହ ଧାରଣ କରନ୍ତି ଆମେ ମଧ୍ୟ ସେମିତି ଧାରଣ କରୁ ଦେବ ବୃକ୍ଷ ପରି ମନୁଷ୍ୟ ନୁହେଁ ବୃକ୍ଷ ପରି ଆଉ ଗୋଟିଏ ପ୍ରାଣୀ ନାହିଁ ମଲେ ବି ଉପକାର ଲାଗିବ ତୁମକୁ ଗଛଟା କାଟିଦିଅ ଉପକାର ଲାଗିବ ମରିଗଲେ କିନ୍ତୁ ତୁମେ ମଲେ ଲାଗିବନି ଜୟମାନେ ପକେଇବେ ପଡ଼ିଦେବେ ନହେଲେ ପଡ଼ିଦେବେ ବୁଦ୍ଧା ବୃକ୍ଷକୁ ନାହିଁ ବୃକ୍ଷର ସବୁ ଅଙ୍ଗ ପର ଉପକାର କରିବାକୁ ରହିଛି କୃଷ୍ଣ କହୁଛନ୍ତି ବଳରାମଙ୍କୁ ଓହୋ ଏଟା ପରମ ଜନ୍ମ ସର୍ବପ୍ରାଣୀ ଉପଜୀବନ ସମସ୍ତ ପ୍ରାଣୀର ଜୀବନ ହେଉଛି ଆମେ ସେମିତି ଆମକୁ କିଏ କ'ଣ କହିଲା କିଏ କ'ଣ କହିଲା କି ମାରିଲା କି ପିଟିଲା ଗାଳି ଦେଲା ଦଉ ତାର ଡ୍ୟୁଟି ସେଇଟା ଆମେ କରୁ ମୋର ଡ୍ୟୁଟି ନାହିଁ ମୁଁ ନିଜକୁ ରକ୍ଷା କରିବି ନାହିଁ ରକ୍ଷା କରିବୁ ସେମିତି ଭକ୍ତ ଯିଏ ଭଗବତ ଭକ୍ତି ଆଶ୍ରୟ କରିବ ସେ ତାର ଛଅଟା ଗୁଣ ଦରକାର କ'ଣ ଛଅ ଗୁଣ ଛୟମୀ ଛୟ ଛୟ ଗୁଣ ଦେହ ଦାସେ ଛୟ ସତ୍ସଙ୍ଗ ଦେହ ଆମାରି ପଛେତି ସଙ୍ଗର ଆମେ ସର୍ବଦା ହିଂସା ପ୍ରତି ହିଂସା ଭିତରେ ଅଛୁ କାହାକୁ ହେଲେ ହିଂସା କଲେ ସିଏ ଆପଣ ହିଂସା କରିବ ଆମେ ଯଦି ସେଇ ସେଥିରେ ଯୋଗ ଦେବା ତାହେଲେ ଆମେ କାହାର ଉପକାର କରିପାରିବା ଲୋକେ ଉପକାର କରିବାକୁ ଗଲେ ଅପକାର କରିବେ କରନ୍ତୁ ମହାତ୍ମା ମାନେ ପୂର୍ବରି ସେମାନେ ଋଷିମାନେ ପ୍ରବଚ କରୁଥାନ୍ତି ସେମାନଙ୍କୁ ଧରିକି ଖାଇ ଦିଅନ୍ତି କ'ଣ କରିବେ ତାକୁ ରକ୍ଷା ନାହିଁ କେହି ରକ୍ଷା କରିବାକୁ ନ ଖାଇଦେଲେ ରାମଚନ୍ଦ୍ର ଦେଖିଲେ ଅନେକ ଗୁଡ଼ା ହାଡ଼ ପଡ଼ିଗଲା ହେଇଛି ଜଣେ ହାଡ଼
ରମାନେ ସବୁ ଋଷିମାନେ ମୁଁ ଖାଇଦେବି ହାଡ଼ବାଲ କରିଛନ୍ତି ସେ ଯୋଉ ସେମାନେ ମାରିଲେ ଆଉ ସେହିପରି ଯେ ଆମର ସାଧୁମାନେ ଯଦି ଆମେ ଯଦି ହିଂସା ପ୍ରତିହିଂସା କରୁ ତାହେଲେ ଆମର ଭଜନ ହବ ନାହିଁ। ଲୋକେ ପ୍ରତିହିଂସା କରିବେ, ହରିଦାସ ଠାକୁର ଲୋକେ ମାରିଲେ ତାଙ୍କୁ ଲୋକେ ଜାଣିଦେବେ ସେ ପୋଲିସ ମାନଙ୍କୁ ଚାର୍ଜ କରିବାକୁ ଲାଠି ଚାର୍ଜ କର ତାକୁ ମାର ଲାଠିରେ ମାରି ମାରି ମାରିଦେବ ସେ ମାରିଲା ବେଳେ ଯେଉଁମାନେ ମାରୁଛନ୍ତି ସେମାନେ ଘର ଲୋକେ ଆସି କହୁଛ ନାହିଁ ତାକୁ ମାରୁଛ କାହିଁ ବୋଲେ ଆମର ହୁକୁମ ଆମର ପ୍ରଭୁଙ୍କର ହୁକୁମ ମାରିବୁ ଘର ଆମେ ମାରିବୁ ନାହିଁ ଧୀରେ ଧୀରେ ମାର ହରିଦାସ କହୁଛନ୍ତି କାହିଁକି ସୁପାରିଶ କରୁଛ ତୁମେ ମାରନ୍ତୁ ମୋର କର୍ମର ଲେଖା ଅଛି ତାଇ ମାରିବ ସେମାନେ ମାରୁ ଏକବାରେ ପିଟନ୍ତୁ ରକ୍ତ ବାହାର କରନ୍ତୁ ହାଣି ଦିଅନ୍ତୁ ଭାବି ମୁଁ କିଛି ରକ୍ଷା କରିବି ନା ଆତ୍ମରକ୍ଷା କରିବି ନା ସେମିତି ଆମେ ଆମେ ହେବା ଦରକାର। ଏଇ ମହାପ୍ରଭୁଙ୍କର ଶିକ୍ଷା ପ୍ରଣାଳୀ ଶୁଣି ନିଜକୁ ଏ ପାଳକୁଟା ପଡ଼ି ପଡ଼ିଛି ରାସ୍ତାରେ ପଡ଼ିଛି ତାପରେ ଗୋରୁ ଦେଉଛି ଗୋଧ ଦେଉଛି ମଣିଷ ଦେଉଛି ଏଇଟାକୁ ତ ଉଠୁଛନ୍ତି କିଛି ନାହିଁ ଏଇଟାକୁ କିଏ ବ୍ୟବହାର କରୁନି ତଥାପି ସେମିତିକା ରହିଛି କରି ମଣିଷ ତାର ଯାହା କିଛି ଏସବୁ ଆସେ ସେଗୁଡ଼ାକ ପୂର୍ବ ଜନ୍ମ କୃପ ଭଳି ନିଜ ସନ୍ତୁଷ୍ଟ ରହିବ ଏବଂ ସର୍ବଦା ହରିଭଜନ କରିବ। ଆମେ ସେମିତି ଯଦି ସର୍ବଦା ହରିଭଜନ କରିବା ତାହେଲେ ଆମର ହରିଭକ୍ତି ଲାଭ ହବ ଏବଂ ହରିଭକ୍ତି କୃପା